ହ୍ୟାଲୋ ଗାଇସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ମୋ ମୁଣ୍ଡରେ କଣ ପଶିଲା କେଜାଣି, ମୁଁ କହିଲି ନାଇଁ ଆଉ ଘରେ ଶୋଇ ଶୋଇ କିଛି ଭଲ ଲାଭ ନାହିଁ, ଯାଉଛି ଯିବି ପଡ଼ିଆଡ଼େ ବୁଲିକି ଆସିବି। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମର ସେଇ ଘର ପାଖରେ ଥିବା ବାରିପଟରେ ଯୋଉ ପଡ଼ିଆଟା ଅଛି ସେଠି ଆସିକି ପହଞ୍ଚି ଯାଇଛି। ଏଠି ମୁଁ ଭଲରେ ଟିକେ ରନିଂ ଫନିଂ ଯାଉଛି କରିବି, ଆଉ ଝାଡ଼ିକି ଟିକେ ଏକ୍ସରସାଇଜ କରିକି ଯିବି। ରନିଂ କରିସାରିକି ମୁଁ ଆସିଲି ସ୍କିପିଂ କରିବା ପାଇଁ। ପାଖାପାଖି 500 ଘଣ୍ଟା ସ୍କିପିଂ ମାରି ସାରିଲା ପରେ ମୋର ହାଲତ ପୁରା ବ୍ୟାଣ୍ଡ ବାଜି ଯାଇଛି ଆଜି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ କେତେ ବଢ଼ିଆରେ ସ୍କିପିଂ କରୁଛି। ଦିନ ଥିଲା ମୁଁ କଣ୍ଟିନ୍ୟୁ 1000 ସ୍କିପିଂ ମାରୁଥିଲି। 500 ସ୍କିପିଂ ମାରି ସାରିଲା ପରେ ମୁଁ ମାରିଲି 50ଟା ଦଣ୍ଡ, ପୁରା ଦେଶୀ ଷ୍ଟାଇଲରେ। ବହୁତ ଦିନ ପରେ ଦଣ୍ଡ ମାରିଲାଠୁ ମୋତେ ବହୁତ ଖୁସି ଲାଗୁଛି। ଆଜି ମୁଁ ବହୁତ ଖୁସି, କାରଣ ଆଉ ବହୁତ କଷ୍ଟ ବି ଲାଗୁଛି, କାରଣ ମୁଁ ବହୁତ ଦିନ ଗ୍ୟାପ୍ ପରେ ଆଜି ମାତ୍ର 50ଟା ଦଣ୍ଡ ମାରି ହାଲତ ଖରାପ। ଦଣ୍ଡ ମାରି ସାରିଲା ପରେ ମାରିଲି ମୁଁ 50ଟା ଡିପ୍ସ। ଆପଣ ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଡିପ୍ସ ମାରୁଛି। ବିଶ୍ୱାସ କରିବେନି ଭାଇ, ଆଜି ବହୁତ କଷ୍ଟ ଲାଗୁଛି, କାରଣ ବହୁତ ଦିନ ପରେ ମାରୁଛି ନା। ଡିପ୍ସ ମାରି ସାରିଲା ପରେ ମୁଁ ମାରିଲି 50ଟା ସ୍କ୍ୱାଟ୍। ଆଉ ଯେହେତୁ ଆଜି ପ୍ରଥମ ଦିନରେ ଏତେ ଏକ୍ସାଇଟେଡ୍ ହେଇକି ଅଧିକ ମାରିବାଟା ଭଲ ନୁହଁ, କାରଣ ଗୋଡ଼ ପୁରା ପେନ୍ ହେଇଯିବ, କାଲି ସକାଳକୁ ଉଠି ପାରିବିନି। ଏତିକି କରି ମୁଁ ଆଜି ଏକ୍ସରସାଇଜ ଶେଷ କରୁଛି।